ଏ କଦଳୀକା କେମିତି ପାଚିବ କେଜାଣି। ଏ ଏକବାରରେ ଆମ ଘରେ ସମସ୍ତେ ହବିଷ ଏକା ସାଙ୍ଗରେ ଖାଇବୁ ବୋଲି ମିଳିମିଶିକି ସବୁ କାମ କରୁଥିଲୁ। ମୋ ସାନ ଯା ଆଉ ବଡ ଯା ପରିବା କାଟୁଥିଲେ ଆଉ ମୁଁ ଏପଟେ ରୋଷେଇ କରୁଥିଲି। କୌଣସି ପର୍ବପର୍ବାଣୀ ହଉ ଆଉ ସମସ୍ତେ ଏକାଠି ହେଇଗଲେ ବହୁତ ଖୁସି ଲାଗେ। ପ୍ରତିବର୍ଷ ପରି ଏ ବର୍ଷ ବି ଆମେ ସମସ୍ତେ ଏକାଠି ହେଇ ହବିଷ ଅନ୍ନ ରାନ୍ଧିବା ପାଇଁ ଲାଗିଗଲୁ। ଏମିତି ସମସ୍ତେ ଏକାଠି ହେଲେ ମତେ ଶାଶୁ ମାଙ୍କ କଥା ଆଉ ଗାଁ କଥା ବହୁତ ମନେ ପଡେ। ଗାଁରେ ଥିଲାବେଳେ ମାଙ୍କ ସାଙ୍ଗରେ ଆମେ ହବିଷ କରୁଥିଲୁ ଏକବାର ଦିନ ଆଉ ଶିବରାତ୍ରି ଦିନ ସାଙ୍ଗରେ ଦୀପ ଜାଳୁଥିଲୁ। ହେଲେ ଏବେ ସେ ଗାଁରେ ଆଉ ମୁଁ ଏଠି ହାଇଦ୍ରାବାଦରେ। ହାଇଦ୍ରାବାଦରେ ସେମିତି ତ କିଛି ନାହିଁ, କିନ୍ତୁ ପାଖରେ ଯେତେବେଳେ ସାନ ଯା ଆଉ ବଡ ଯା ରହୁଛନ୍ତି, ଟିକେ ଖୁସି ଲାଗେ। ଫାଇନାଲି ସମସ୍ତେ ମିଳିମିଶିକି ରୋଷେଇ କାମକୁ ସାରିଲୁ ଆଉ ସମସ୍ତେ ଏକାଠି ବସି ହବିଷ ଅନ୍ନ ଖାଇଲୁ। ଜାଗରର ଏକବାର ଆମର ତ ଏମିତି କଟିଲା। ଆପଣମାନେ କେମିତି ପାଳନ କଲେ କମେଣ୍ଟରେ କହିବେ ଆଉ ଗାଁରେ କେମିତି ଧୁମଧାମରେ ପାଳନ ହଉଛି, ସେଟା ବି ଜଣେଇବେ। ଖାଇବା ସରିଲା ପରେ ସମସ୍ତେ ନିଜ ନିଜ ଘରକୁ ପଳେଇଲେ। ସମସ୍ତେ ପଳେଇ ଗଲା ପରେ ସ୍ୱାମୀ ମୁଁ କଞ୍ଚା କଦଳୀକା କେମିତି ପଚେଇବୁ, ତାର ବ୍ୟବସ୍ଥା କରୁଥିଲୁ। ଆଉ ଭିଡିଓଟିକୁ ଏଇଠି ରଖିଲୁ। ପ୍ଲିଜ ସବସ୍କ୍ରାଇବ କରିଦେବେ।